ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ବଉଳ ଅମାବାସ୍ୟା ପାଖେଇ ଆସିଲାଣି। ଆମେ ଆଜି ବଉଳ ଗଇଁଠାର ଏକ ନୂଆ ରେସିପି ପ୍ରସ୍ତୁତ କରିବା, ଯାହାର ସ୍ୱାଦ ରସମଲେଇଠୁ କମ୍ ନୁହେଁ। ଆମେ ଆଜି ପ୍ରସ୍ତୁତ କରିବା କ୍ଷୀର ଗଇଁଠା। ସେଥିପାଇଁ ମୁଁ ଗୋଟେ କପ୍ ଆଉ 1/4 କପ୍ ଚାଉଳ ନେଇଛି। ଆପଣ ଯେତିକି ଚାଉଳ ମାପ କରି ନେବେ, ତା'ର ଡବଲ୍ କ୍ଷୀର ଦେବେ। ଜନ୍ତିବା ବେଳେ ଆମକୁ ସୁବିଧା, ପରଫେକ୍ଟ ମାପ ହେବା ପାଇଁ ଆମେ ନେଇଛେ ଏମିତି ଚାଉଳ ମାପ କରି। ଆପଣ ଆପଣଙ୍କ ହିସାବରେ ଚାଉଳ ନେବେ। ଏଠି ମୁଁ ବାସୁମତୀ ଗୋବିନ୍ଦ ଭୋଗ ଚାଉଳ ନେଇଛି, ଆଉ ଏଇଟା ଭଲ ଫ୍ଲେଭର୍ ଆଣିବ। ତାକୁ ଆମେ 6 ଘଣ୍ଟା ବତୁରେଇ ଦେବା। ଦେଖନ୍ତୁ, ଚାଉଳ ଗୁଡ଼ିକ ବତୁରି ଯାଇଛି। ବର୍ତ୍ତମାନ ଆମର ଏମିତି ଦେଖନ୍ତୁ, ହାତରେ ଗୁଣ୍ଡ ହେଇଯାଉଛି। ପରଫେକ୍ଟ ଚାଉଳ ବତୁରୁଛି। ବର୍ତ୍ତମାନ ଆମେ ଆକୁ ପାଣି ସବୁ ନିଗାଡ଼ି ଦେଇକିରି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ମୁଁ ନେଇଥିଲି ଗୋଟେ କପ୍ ବଡ଼ କପ୍ରେ, ଆଉ ଗୋଟେ ଛୋଟ କପ୍ରେ କପ୍ ଚାଉଳ ନେଇଥିଲି। ମୁଁ ଛୋଟ କପ୍ରେ ଏଥିରେ କ୍ଷୀର ଦେବି। ଗୋଟିଏ କପ୍ ପ୍ରଥମେ ଦେବି। ଦେଖନ୍ତୁ, ଅଳ୍ପ ଦେଇକିରି ବାଟିବା, ନହେଲେ ବହୁତ ଦେଇଦେଲେ ପାଣିଆ ହେଇଯିବ, ବଟାଟା ଚିକଣ ହେବନି। ଆମେ ପୁରା ଗୋଟେ ପ୍ଲେନ୍ ବାଟଣଟା ପ୍ରସ୍ତୁତ କରିବା। ମୋର ଏଠି 2 କପ୍ ଲାଗିଛି କ୍ଷୀର। ଦେଖନ୍ତୁ, ମୁଁ ଧୋଇକିରି ତାକୁ ସବୁ ଦେଇଦେଇଛି। 2 କପ୍ କ୍ଷୀର ସେ ଛୋଟ କପ୍ରେ ନେଇଛି। ବର୍ତ୍ତମାନ ଆମର ବଡ଼ କପ୍ରେ ଆଉ 2 କପ୍ କ୍ଷୀର ବା ପାଣି ଦେବା। ମୁଁ ଏଇଠି କରେଇ ବସେଇଛି ଜନ୍ତୁଣୀ ପାଇଁ। ଗୋଟେ କପ୍ ପାଣି ବଡ଼ କପ୍ରେ ଦେଲି, ଆଉ ଗୋଟେ କପ୍ କ୍ଷୀର ଦେଉଛି। ଆପଣ ଯେତିକି ଚାଉଳ ନେବେ, ସେତି ତା'ର ଡବଲ୍ ପାଣି ଆଉ କ୍ଷୀର ନେବେ ମିଶାଇକିରି, ବା ଖାଲି କ୍ଷୀର ନେବେ, ଯେଉଁଟାକି ବଟା ଠାରୁ ଜନ୍ତୁଣୀ ପ୍ରସ୍ତୁତ ହେବା ଯେ ଲାଗିବ। ଏଠି ଅଳ୍ପ ଟିକେ ଲୁଣ ଦେଇଛି, 1 ପିଞ୍ଚ। ଘିଅ ଟିକେ ଗୋଟେ ଚାମଚ ଦେଇଦେଇଛି। ଘିଅଟା ଦେଲେ ପୁରା କଅଁଳିଆ ହେବ ପିଠାଟି ଆମର, ଗଇଁଠାଟି। ଆପଣ ଇଚ୍ଛା କଲେ ଏଠି ଟିକେ ଚିନି ଦେଇପାରିବେ। ଚିନିଟା ଦେଇଦେଲେ ଫିକା ଲାଗିବନି, ଟିକେ ମିଠା ଲାଗିବ ଗଇଁଠା ପିଠାଟା। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା ଫୁଟିଲେ ଆମେ ଆଣଟା ଢାଳିବା। ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଏଇଠି, ମୁଁ ଏଇଠି ଟିକେ ଚିନି ଆଡ଼୍ କଲି। ଚିନିଟା ଆଡ଼୍ କରିଦେଲେ ମିଠା ଲାଗିବ ପିଠାଟା। ଦେଖନ୍ତୁ, ଫୁଟିଲା। ଫୁଟିଲା ପରେ ଆମେ ଆଣଟା ଦେବା। ବର୍ତ୍ତମାନ ଯେଉଁ ପୁରା ତାକୁ ଗୋଳେଇକି ରଖିଥିଲେ, ତାକୁ ଦେବା ଆଉ ହାତକୁ ଚଲାଉଥିବା। ଯେତିକି ଚାଉଳ ନେବେ, ତା'ର ଡବଲ୍ କ୍ଷୀର ଆଉ ପାଣି ମିଶାଇକିରି ନେବେ। କ୍ଷୀରଟା ନଦେଲେ ପିଠାଟା କଅଁଳିଆ ହେବନି। କ୍ଷୀର ଗଇଁଠା ଯେହେତୁ, ଆମେ କ୍ଷୀରରେ ହିଁ ବାଟିବା ଠାରୁ ଜନ୍ତିବା ପର୍ଯ୍ୟନ୍ତ କ୍ଷୀରରେ କଲେ ଭଲ। ମୋର ଏଇଟା ଯେହେତୁ ସିଝା କ୍ଷୀର, ମୁଁ ଗୋଟେ କପ୍ ପାଣି ମିଶାଇଛି। ଆପଣ ମିଶାଇ ନେଇପାରିବେ, କିନ୍ତୁ କ୍ଷୀରରେ କଲେ ବହୁତ ସଫ୍ଟ ହୁଏ। ଦେଖନ୍ତୁ, ଜନ୍ତୁଣୀଟି ଆମର ହେଇ ଆସିଲାଣି। ଆମେ ଚଲାଉଥିବା ହାତ। ବହୁତ ସଫ୍ଟ ହେଇଛି। କରେଇରୁ ଛାଡ଼ିଗଲାଣି, ମାନେ ଆମର ଜନ୍ତୁଣୀ ଚାଉଳ ଜନ୍ତାଟା ହେଇଯାଇଛି, ଅଲରେଡ଼ି କୁକ୍ ହେଇଯାଇଛି ଚାଉଳଟି। ଆମେ ବର୍ତ୍ତମାନ ଆକୁ ଗ୍ୟାସ୍ ଅଫ୍ କରି କିଛି ସମୟ ରେଷ୍ଟରେ ରଖିଦେବା। ସେ ଥଣ୍ଡା ହେବା ଭିତରେ ଆଉ ଟିକେ କୁକ୍ ହେଇଯିବ। ଦେଖିପାରୁଥିବେ ଆପଣମାନେ, କେତେ କଅଁଳିଆ ହେଇଛି ଜନ୍ତୁଣୀଟି। ଆଉ ଘିଅ ପଡ଼ିଛି, କ୍ଷୀରରେ ହେଇଛି, ସାଇନିଂ ଗୋଟେ ଅଲଗା ଆସୁଛି ତା'ର। ବର୍ତ୍ତମାନ ଆମେ ଏଇଠି ଆଉ ଗୋଟେ ପ୍ୟାନ୍ ବସେଇ କ୍ଷୀର ନେବା। ମୁଁ ଏଠି 1 ଲିଟର କ୍ଷୀର ସିଝେଇକି ନେଇଛି। ଆଗରୁ ଟିକେ ସିଝେଇ ଦେଇଥିଲି, ଯେଉଁଥିପାଇଁ କି ଟିକେ କମ୍ ସମୟ ଲାଗିବ। ସେଥିରେ ମୁଁ ଗୁଜୁରାତି ଦୁଇଟି ଗୁଣ୍ଡ କରି ପକାଇ ଦେଇଛି। ତାକୁ ଆମେ ଟିକେ ଫୁଟେଇବା, ଆଉ ଏଥିରେ ଆମେ ଚିନି ଆଡ଼୍ କରିବା। ବେଶୀ ଚିନି ଦେବାନି, କମ୍ ଚିନି ଦେବା। ଦେଖନ୍ତୁ, ମୁଁ ଗୋଟେ ଛୋଟ କପ୍ରେ ଅଧା କପ୍ ଚିନି ନେଇଛି। ତାକୁ ଟିକେ ଗୋଳେଇ ଦେଉଥିବା ମଝିରେ ମଝିରେ। କ୍ଷୀର ଫୁଟୁଥିବା ଭିତରେ ଆମେ ସେପଟେ ଗଇଁଠା ଗୁଡ଼ିକ ଗଢ଼ି ନେବା। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ଟିକେ ମରିଗଲେ ତା'ର ରସମଲେଇ ଭଳିଆ ଲାଗିବ ଇଏଟା। ଏଇଠି ମୁଁ କ୍ଷୀରରେ ଆଉ ଟିକେ ଘିଅ ଆଡ଼୍ କରିଛି। ଘିଅଟା ଆଡ଼୍ କଲେ ଟିକେ ଭଲ ଲାଗିବ। ଏଇଠି ଆମେ ସେ ଯନ୍ତଣୀଟିକୁ ମୁଁ ଚକଟି ନେଇଛି। ଏମିତି ତ ଚକଟିବାକୁ ପଡ଼ିବନି, ଟିକେ ହାତ ମାରି ନେଇଛି। ଆଉ ଏମିତି ଦେଖନ୍ତୁ, ଗୋଲ ଗୋଲ କରି, ଲମ୍ବା ଲମ୍ବା କରି ଗଇଁଠା ଗଢ଼ୁଛି। ପ୍ରଥମେ ମୁଁ ଲମ୍ବା ଗଇଁଠା ଗଢ଼ିଛି। ଛୋଟ ଛୋଟ ଗଢ଼ିବା, ବହୁତ ଛୋଟ ଛୋଟ ଗଢ଼ିବା। ମୁଁ ଜୁମ୍ କରିଛି ବୋଲି ଦେଖାଯାଉଛି ବଡ଼, କିନ୍ତୁ ଛୋଟ ଛୋଟ ଗଢ଼ିବା। ଦେଖନ୍ତୁ, ଆପଣ ମନ ପସନ୍ଦର ସେପ୍ ଆପଣ ଦେଇପାରିବେ। ଆପଣ ଚାହିଁଲେ ଯେମିତି ସେପ୍ରେ କରିପାରିବେ। ଦେଖନ୍ତୁ, ମୁଁ କିଛି ଲମ୍ବା କରିଛି ଆଉ କିଛି ଗୋଲ କରିଛି। ଏମିତି ଖାଲି ତାକୁ ଗୋଲ ବଲ୍ ଭଳିଆ କରିନେବା। ଟିକେ ଘିଅ ହାତ ହେଇକିରି କରିବା। ଏ ପିଠାଟି ଘରେ ଥରେ ନିଶ୍ଚୟ ବନାନ୍ତୁ ଏଇ ବଉଳ ଅମାବାସ୍ୟାରେ। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭାରି ସ୍ୱାଦିଷ୍ଟ ପିଠାଟିଏ। ଆମ ଓଡ଼ିଆ ଘରର ଗୋଟେ ପାରମ୍ପରିକ କ୍ଷୀର ଗଇଁଠା ପିଠା ଇଏ। ଆପଣ ଚାହିଁଲେ ସେଇ କ୍ଷୀରରେ ମିଲ୍କ ମେଡ଼୍ ବା ମିଲ୍କ ପାଉଡ଼ର ଆଉ ଏକ୍ସଟ୍ରା ଫ୍ଲେଭର୍ ପାଇଁ ଆଡ଼୍ କରିପାରିବେ ବା କେଶର ଆଡ଼୍ କରିପାରିବେ। ମୁଁ କିନ୍ତୁ କିଛି ଏଥିରେ ଦେଇନି, କେବଳ ଗୁଜୁରାତି ଦେଇ କ୍ଷୀରରେ କରୁଛି, ଆମର ଅଥେଣ୍ଟିକ୍ ଗୋଟେ ଫ୍ଲେଭର୍ ପାଇବା ପାଇଁକା। ଏମିତି ମୁଁ ସବୁତକ ପିଠାକୁ ଗଢ଼ି ନେଇଛି। ଦେଖନ୍ତୁ, ଆମର ସବୁ ଏମିତି ଗୋଲ ହେବ। କେତେ ସାଇନିଂ କରୁଛି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମର ଗୋଲି ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଆମେ ୟାକୁ ଏବେ କ୍ଷୀରରେ ପକାଇବା। ଦେଖନ୍ତୁ, ଗୋଲି ବର୍ତ୍ତମାନ ପ୍ରସ୍ତୁତ, କେତେ ସାଇନିଂ କରୁଛି। ତାକୁ ଆମେ ସେ ଯେଉଁ ଫୁଟୁଥିବା କ୍ଷୀରରେ ପକାଇବା ଏବେ। ଦେଖନ୍ତୁ, କ୍ଷୀର ଫୁଟୁଛି। ଏମିତି ଫ୍ଲେମ୍ ହାଇ ଥିବ, ଆମେ ପକାଇଦେବା ସବୁତକ ଗୋଲି। ଆକୁ ଆମେ ଫୁଟିବାକୁ ଛାଡ଼ିବା। ପିଠାଟା ଆମର ଫୁଟିବ କ୍ଷୀରରେ, ଆଉ ଯେତେବେଳେ ଉପରକୁ, ଏବେ ସବୁ ଡୁବି ଯାଇଛି, ସେ ଟିକେ ଉପରକୁ ଉଠିବ। ଉପରକୁ ଉଠିଲେ ଆମର କୁକ୍ ହେଇଗଲା ବୋଲି ଆମେ ଜାଣିବା। ଫୁଟିଗଲାଣି। ବର୍ତ୍ତମାନ ଆମେ ତାକୁ ଟିକେ ଫୁଟେଇ ଦେଇ ଘୋଡ଼େଇ ଦେବା। କ୍ଷୀରଟା ବି ଆମର ବଢ଼ିଆ ସେ କୁକ୍ ହେଇଯାଇଛି, ଟିକେ ମୋଟା ହେଇଯାଇଛି। ଆମେ ଦେଖନ୍ତୁ, ପୁରା ଫୁଟି ଆସିଲା। ଆମେ ଲିଡ୍ ଦେଇଦେବା। ଲିଡ୍ ଦେଇଦେଲେ ଟିକେ ଶୀଘ୍ର ହେଇଯିବ, କାରଣ କ୍ଷୀରଟା ଆମର ଅଲରେଡ଼ି ହେଇଯାଇଛି, ଖାଲି ଏଇଟା ଗଇଁଠାଟା ସିଝିବାର ଅଛି। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଲିଡ୍ଟା କାଢ଼ି ନେଇଛି। ଆମର ଗଇଁଠା ବର୍ତ୍ତମାନ ସବୁ ପ୍ରସ୍ତୁତ ହେଇଗଲାଣି। ଟିକେ ଖୋଲାରେ ତା'ର ଆଉ ବସେଇଦେବା, ଆଉ ତା'ର କନସିଷ୍ଟେନ୍ସିଟା ଆପଣ ଯେମିତି ଚାହିଁବେ ରଖିବେ। ଦେଖନ୍ତୁ, ସବୁ ଟିକେ ଟିକେ ଉପରକୁ ଭାସି ଆସିଲାଣି, ମାନେ ହେଇଯାଇଛି। ବର୍ତ୍ତମାନ ଆମର କ୍ଷୀର ଗଇଁଠା ପ୍ରସ୍ତୁତ ହେଇଗଲାଣି। ବହୁତ ସଫ୍ଟ ହେଇଛି। ଘରେ ନିଶ୍ଚୟ ଥରେ ଏମିତି ବନାନ୍ତୁ। ଏଇ ବଉଳ ଅମାବାସ୍ୟାରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚିତ କରିବେ, ଆଉ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ଷୀର ଗଇଁଠାଟା ବାଢ଼ି ନେଉଛି। ଏଇଟା ମହାଲକ୍ଷ୍ମୀଙ୍କର ଆଉ ଜଗନ୍ନାଥଙ୍କର ଅତି ପ୍ରିୟ। ଆପଣମାନେ ବଉଳ ଅମାବାସ୍ୟାରେ ବା ଯେକୌଣସି ଓଷା ପର୍ବରେ, ଶାମ୍ବ ଦଶମୀ ହେଉ, ବଉଳ ଅମାବାସ୍ୟା ହେଉ ବା ଗୁରୁବାର, ଯେକୌଣସି ଓଷା ପର୍ବରେ ବନେଇ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ ଆଉ ପ୍ରସାଦ ରୂପେ ପାଇପାରିବେ। ଦେଖନ୍ତୁ, ମୁଁ ଏଇଠି ଟିକେ ଡ୍ରାଏ ଫ୍ରୁଟ୍ସ ପିସ୍ତା ଦେଇ ବାଢ଼ି ନେଇଛି। ଆପଣମାନେ ଚାହିଁଲେ କେଶର ବା ଅଲଗା ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ମନ ପସନ୍ଦର ଆଡ଼୍ କରିପାରନ୍ତି। ରହିଲି, ପୁଣି ଆଉ ଗୋଟେ ଭିଡ଼ିଓରେ ଆସିବି। ଜୟ ଜଗନ୍ନାଥ।